ଆମର 29-30 ତାରିଖ ଦୁଇ ଦିନ ଧରି 29-30 ତାରିଖ ଦୁଇ ଦିନ ଧରି ଆମର ପଦଯାତ୍ରା ପ୍ରସ୍ତୁତି ବୈଠକ ହେବ ଏବଂ ସେଥିରେ ଆମର ଟପିକ ଅଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ ଏବଂ 29 ତାରିଖରେ ଯେଉଁ ପ୍ରସ୍ତୁତି ବୈଠକ ହେବ ସେଥିରେ ମାନ୍ୟବର ସାଂସଦ ମାନ୍ୟବର ବିଧାୟକ ଏବଂ ଯେଉଁମାନେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ ବିଜୁ ଜନତା ଦଳର ଏବଂ ଅଲ୍ ଷ୍ଟେଟ୍ ୟୁଥ୍ କମିଟିର ମେମ୍ବର ମାନେ ଷ୍ଟେଟ୍ କମିଟିର ୟୁଥ୍ର ଅଲ୍ ମେମ୍ବର୍ସ ଏବଂ ଷ୍ଟୁଡେଣ୍ଟ କମିଟିର ଷ୍ଟେଟ୍ର ଅଲ୍ ମେମ୍ବର୍ସ ଓମେନ୍ କମିଟିର ଷ୍ଟେଟ୍ର ଅଲ୍ ମେମ୍ବର୍ସ ଏବଂ ଆମର ଯୁବ ଛାତ୍ର ମହିଳା ସଂଗଠନ ଯେଉଁ ଛାମୁଆ ସଂଗଠନ ମାନେ ଅଛନ୍ତି ତାଙ୍କର ଡିଷ୍ଟ୍ରିକ୍ଟ ଜୋନାଲ କମିଟି ବ୍ଲକ ଏବଂ ଅର୍ବାନ ଲୋକାଲ ପଲିଟିର ପ୍ରେସିଡେଣ୍ଟ ମାନେ ତା ସେଥିରେ ଆମର ଯେତେ ସବୁ ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର କଟକର କ୍ୟାମ୍ପସ କମିଟି ଚୟନ କରାଯାଇଛି ସେମାନେ ଯୋଗ ଦେବେ ଅନ୍ୟ 2000 ପାଖାପାଖି ପ୍ରତିନିଧି ପ୍ରଥମ ଦିନ ଯୋଗ ଦେବେ ସେଠି ଆମର ଟପିକ ହେଉଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ ଏବଂ 30 ତାରିଖ ଦିନ ଯୋଉ କରାଯିବ ସେଥିରେ ମଧ୍ୟ ସମସ୍ତ ମାନ୍ୟବର ସାଂସଦ ବିଧାୟକ ମାନେ ଯୋଗ ଦେବେ ଏବଂ ଯେଉଁମାନେ ଡିପ୍ୟୁଟେଡ ଏମଏଲ କ୍ୟାଣ୍ଡିଡେଟ୍ ତା ସେଥିରେ ବିଜୁ ଜନତା ଦଳ ଷ୍ଟେଟ୍ ଅଫିସ ବିଏରସ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ବ୍ଲକ ଏବଂ ସହରାଞ୍ଚଳ ପ୍ରେସିଡେଣ୍ଟ ମାନେ ଯୋଗ ଦେବେ ତା ସେଥିରେ ଡିଷ୍ଟ୍ରିକ୍ଟରେ ଆମର ବିଜୁ ଜନତା ଦଳର ନିର୍ବାଚିତ ସମସ୍ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଏବଂ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଆମେ ଯୋଗ ଦେବେ ତା ସେଥିରେ ଆମର ଅର୍ବାନ ଲୋକାବଳି ସହରାଞ୍ଚଳର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ଯୋଗ ଦେବେ ଏବଂ କଟକ ଭୁବନେଶ୍ୱର ବରହମପୁରର ସମସ୍ତ ମେୟର ମାନେ ଏବଂ ଯୋଉ ନିର୍ବାଚିତ କର୍ପୋରେଟର ଯୋଗ ଦେବେ ସେ ମଧ୍ୟ ଅନ୍ୟ 2000 ପାଖାପାଖି ପ୍ରତିନିଧି ଯୋଗ ଦେବେ ଏବଂ ଏ କାର୍ଯ୍ୟକ୍ରମ କରିବାର କାରଣ ହେଉଛି ଯୋଉଟା ଦେବଭାଇ କହିଲେ ଏଇଟା ହଉଛି ଏକ ରୁଟିନ କାର୍ଯ୍ୟକ୍ରମ ଯେହେତୁ ଏଇଥର ଆମର ଯୁବ ଛାତ୍ର ମହିଳାର ନୂତନ କମିଟି ଗଠନ କରାଯାଇଛି ତାଙ୍କୁ ତାଙ୍କ ସେଥିରେ ମତ ବିନିମୟ ହେବ ଏବଂ କାର୍ଯ୍ୟକ୍ରମ କେମିତି ସଫଳ କରାଯିବ ସେ ସମ୍ପର୍କରେ ଆଲୋଚନା ରଖାଯିବ ଏବଂ ଯେହେତୁ ପଞ୍ଚାୟତ ସ୍ତରରେ ଏବଂ ଆମର ସହରାଞ୍ଚଳରେ ନୂତନ କରି ଏଇ ନିର୍ବାଚନରେ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ଯେହେତୁ ଏଇ ବର୍ଷ ନିର୍ବାଚନରେ ସେମାନେ ଜିତିଛନ୍ତି ସେମାନଙ୍କ ସାଥିରେ ପ୍ରଥମ ଥର ବି ଏ ବୈଠକଟା ହଉଛି କୋଭିଡ ଯୋଗୁଁ ଆଗରୁ ହେଇପାରିବ ଏ ଉଦ୍ଦେଶ୍ୟରେ ନବନିର୍ବାଚିତ ପ୍ରତିନିଧିମାନେ ତା ସାଥିରେ ନୂତନ କରି ଗଠନ ହୋଇଥିବା କମିଟିର ସଦସ୍ୟମାନଙ୍କ ସାଥିରେ ଏ ଆଲୋଚନା କରାଯିବ 29-30 ତାରିଖ ଦିନ